ଅଦିନିଆ ବର୍ଷା ପଶ୍ଚିମ ଓଡ଼ିଶାର ଚାଷୀଙ୍କର ଏବେ ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଦେଇଥିବା ଆମେ କହିପାରିବା। ସିଧାସଳଖ ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ାର ଏକ ଖଲାରେ। ଆପଣ ଦେଖୁଥିବେ ଯେଉଁ ଶହ ଶହ ବସ୍ତା ଧାନ ଅଛି ଆଉ ପାଣି କେମିତି ଜମା ହୋଇକି ପଡ଼ି ରହିଛି। ତ ମୁଁ ଏଠି ଗୋଟେ ତଥ୍ୟ ଦେବାକୁ ଚାହେଁ ଯେ ଯଦି ଆମେ ପଶ୍ଚିମ ଓଡ଼ିଶା କଥା କହିବା, ଯେ ବିଗତ ଦୁଇ ଦିନରେ ପାଖାପାଖି 25 mm ରୁ 50 mm ପର୍ଯ୍ୟନ୍ତ ବର୍ଷା ହୋଇଛି ଏବଂ ସବୁଠୁ ବେଶୀ ବର୍ଷା ଗତ 48 ଘଣ୍ଟା ଭିତରେ ଯଦି ଆମେ ରେକର୍ଡ ଯଦି ଦେଖିବା ପାଣିପାଗ ବିଭାଗର ତ ଅମାଭାନା ବ୍ଲକରେ ହୋଇଛି। ତ ଅନେକ ଜାଗାରେ ବର୍ତ୍ତମାନ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି ଏବଂ ଗୋଟିଏ ପଟେ ଟୋକନର ଟେନସନ ରହୁଛି, ଧାନ ଉଠିପାରୁନି, କଟିନି ଛଟିନିର ଗୋଟିଏ ଅବ୍ୟବସ୍ଥା ରହୁଛି ଏବଂ ଅନ୍ୟପଟେ ଅନେକ ଜାଗାରେ ଅନେକ ଜିଲ୍ଲାରେ ଯେହେତୁ ପ୍ୟାକ୍ସ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ତ ଧାନ କିଣା ବିକାରୀ ଗୋଟିଏ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଏବଂ ରାଜ୍ୟ ସରକାର ବିକଳ୍ପ ଭାବେ ମହିଳା ଏସ୍ସିଜି ଗ୍ରୁପକୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯଦି ଆମେ ଝାରସୁଗୁଡ଼ା ଜିଲ୍ଲାର କଥା ଦେଖିବା, ଯେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମେ ଯେଉଁ ଡିଏଲ୍ପିସି ନିଷ୍ପତ୍ତି ହୋଇଥିଲା 6 ତାରିଖରୁ ଧାନ କିଣିବା କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା 16 ତାରିଖ ହୋଇଥିଲା ଏବଂ ଯେହେତୁ ପ୍ୟାକ୍ସ କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ ତ ବାଧ୍ୟ ହୋଇକରି ସେଟାକୁ 24 ତାରିଖରୁ ଆରମ୍ଭ ହୋଇଛି। କିନ୍ତୁ ଯଦି ଆମେ ସ୍ଥିତି ଦେଖିବା, ଯେଉଁଟା ଯୋଗାଣ ବିଭାଗର ତଥ୍ୟ କହୁଛି, ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ମାତ୍ର 90 ଜଣ ଚାଷୀଙ୍କଠୁ ହିଁ ଧାନ କିଣାଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହୋଇଛି ତ ତାର ସିଧାସଳଖ ଚାଷୀଙ୍କ ଉପରେ ହେଲେ ପ୍ରଭାବ ପଡ଼ିଛି। ତ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲା ହିର୍ମା ଗାଁରେ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ସଭାପତି ଦିଲ୍ଲୀ ବଡ଼େ, ଯିଏକି ଜଣେ ବଡ଼ ଚାଷୀ ହେଲେ ଏବଂ ଜିଲ୍ଲାରେ କ'ଣ ସମସ୍ୟା ରହିଛି, ଯେଉଁ ମଣ୍ଡି ଅବ୍ୟବସ୍ଥା ରହିଛି, ଆମେ ତାଙ୍କ ଖଲାରେ ଅଛୁ। ଆପଣ ଦେଖିପାରୁଥିବେ ଶହ ଶହ ବସ୍ତା ଧାନ ତାଙ୍କ ଖଲାରେ ପଡ଼ି ରହିଛି ଏବଂ ତାଙ୍କୁ ଟୋକନ କେବେ ଦିଆଯାଇଛି ଏବଂ କେବେ ଧାନ ଉଠିବ ସେ ନେଇକି ସେ କ'ଣ କହୁଛନ୍ତି। ଏବଂ ସମଗ୍ର ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଯେ ଚାଷୀମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସହିତ ହିଁ କଥା ହେବା। ଆଜ୍ଞା ଦିଲ୍ଲୀ ବାବୁ, ଆପଣଙ୍କ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଗୋଟେ ମଣ୍ଡିର ଗୋଟେ ଟେନସନ ରହୁଛି ଚାଷୀଙ୍କ ଭିତରେ, ଏଥର ଗୋଟେ ଅଦିନିଆ ବର୍ଷା। ତ ଯେହେତୁ ସରକାର ଗୋଟେ ମଣ୍ଡିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ବର୍ତ୍ତମାନ ସୁଦ୍ଧା କରିପାରିନାହାନ୍ତି, ଆପଣଙ୍କର ଖଲାରେ ଆମେ ଦେଖୁଛୁ ପାଣିରେ ଭିଜି ରହିକି ଧାନ ଗୁଡ଼ାକ ପଡ଼ି ରହିଛି, କ'ଣ କହିବେ ଆପଣ? ଆଜ୍ଞା, ଏଇଟା ସବୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଦାୟୀ। କାହିଁକି ଯେତେ ଆମେ ଏଇ ଯେଉଁ ଟୋକନ ବ୍ୟବସ୍ଥା ଯେଉଁଦିନଠୁ କଲେ, ଅନଲାଇନ୍ ସିଷ୍ଟମ୍ କଲେ, ଏଇ ଦିନଠୁ ହିଁ ଆମର ଏଇ ସମସ୍ୟା ହେଉଛି। ଆପଣ ଦେଖନ୍ତୁ ମୋର ଧାନ କେବେଠୁ ଅମଲ ହେଲାଣି, ନଭେମ୍ବର ମାସରୁ ମୁଁ ଅମଲ କଲିଣି, କିନ୍ତୁ ମୋତେ ଟୋକନ ମିଳିଛି ଜାନୁଆରୀ 3 ଏବଂ 4। ଆଜି ଯଦି ଏଇ ଟୋକନ ବ୍ୟବସ୍ଥା ନଥାନ୍ତା, ପୂର୍ଣ୍ଣ ଆଗ ମାନେ ବିଗତ ବର୍ଷମାନଙ୍କରେ ଯେମିତି ଚାଲିଥିଲା ସେହି ସିଷ୍ଟମ୍ ହୋଇଥିଲେ, ମୋର ଗୋଟିଏ ବି ଧାନ ନଷ୍ଟ ହୋଇନଥାନ୍ତା। କିନ୍ତୁ ଆଜି ଏଇ ଯେଉଁ ମୋର ଧାନ ଅଦିନିଆ ବର୍ଷାରେ ନଷ୍ଟ ହୋଇଛି, ମାନେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଏଇଟା ସବୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଓଡ଼ିଶା ସରକାର। ଗୋଟେ ଉଦାହରଣ ଭାବେ ଆପଣଙ୍କର ଖଲା କଥା ଦେଖୁଛୁ, ଯଦି ସମଗ୍ର ଯଦି ଜିଲ୍ଲାର କଥା କହିବା, ଯେଉଁ ମଣ୍ଡିର ଯେଉଁ ତମେ ଡେଭଲପମେଣ୍ଟ ହେବା କଥା, ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ବିଗତ 20 ବର୍ଷ ଭିତରେ ରାଜ୍ୟ ସରକାର ସେଇଟାକୁ ଡେଭଲପମେଣ୍ଟ କରିପାରିଛନ୍ତି କି? ପିଣ୍ଡିର ବ୍ୟବସ୍ଥା କଥା କୁହନ୍ତୁ କି ଅନ୍ୟାନ୍ୟ କଥା କୁହନ୍ତୁ, ଯେହେତୁ ବର୍ତ୍ତମାନ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଧାନ କିଣିବାରେ ତାଙ୍କୁ ଇନଭଲ୍ଭମେଣ୍ଟ କରାଯାଇଛି, ତ ଜିଲ୍ଲାରେ ବର୍ତ୍ତମାନ 80 ମହିଳା ଏସ୍ଏଚ୍ଜି ଗ୍ରୁପକୁ ଟ୍ୟାଗ୍ କରାଯାଇଛି, ତ ସୁରୁଖୁରୁରେ ଧାନ କିଣା ବିକା ହୋଇପାରିବ ବୋଲି ଲାଗୁଛି କି? ନାଇଁ, ବିଲକୁଲ ହୋଇପାରିବ ନାହିଁ। ଏଥିପାଇଁ ତ ସମ୍ପୂର୍ଣ୍ଣ ମାନେ ସରକାର ଦାୟୀ। ସରକାର ଚାହୁଁନାହାନ୍ତି ଯେ ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରନ୍ତୁ, ସରକାର ଚାହୁଁନି। ଯଦି ସୁରୁଖୁରୁରେ ବିକ୍ରି ହୁଅନ୍ତା, ତାହେଲେ ଏଇ ଯେଉଁ ଅନଲାଇନ୍ ଟୋକନ ବନ୍ଦ କରିକି ଅଫଲାଇନ୍ କରିଥାନ୍ତେ, ତାହେଲେ ଏଇ ଯେଉଁ ନଷ୍ଟ ହେଉଛି, ଗଜା ହେଉଛି, ଭିଜୁଛି, କାହିଁକି ଭିଜନ୍ତା? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। ଏବେ ଯେଉଁ କରିଛନ୍ତି ଏଇ ଏସ୍ଏଚ୍ଜି, ଏମାନେ ଦେଖନ୍ତୁ ଗତ ବର୍ଷ 25 ଜଣ ଚାଷୀଙ୍କର ବାମଡ଼ା ବ୍ଲକରେ, ସମ୍ବଲପୁର ଡିଷ୍ଟ୍ରିକ୍ଟର ବାମଡ଼ା ବ୍ଲକରେ କିଣିଥିଲେ, ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇନାହାନ୍ତି। ଏବେ ଯେଉଁ ଏସ୍ଏଚ୍ଜି ମାଧ୍ୟମରେ କିଣିବେ, ମୁଁ ଭାବୁଛି ସବୁ ଚାଷୀ ପ୍ରାପ୍ୟ ପାଇପାରିବେ ନାହିଁ। ଶେଷରେ କୋଉଠୁ କ'ଣ କହିବେ, ଯେହେତୁ ଅଦିନିଆ ବର୍ଷାରେ ଯେଉଁ ହଜାର ହଜାର ଚାଷୀ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଚାଷୀ ପ୍ରଭାବିତ ହୋଇଛନ୍ତି, ତ ବର୍ତ୍ତମାନ ଯେଉଁ ଆର୍ଦ୍ରତା ଗୋଟେ ଇସ୍ୟୁ ରହିବ, କଟନୀ ଛଟନୀ ଗୋଟେ ଇସ୍ୟୁ ରହିବ, ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିକଟରେ ଆପଣମାନେ କ'ଣ ଦାବି କରିବେ? ଆମେ ରାଜ୍ୟ ସରକାର ନିକଟରେ ଆମେ ଦାବି କରୁଛୁ ଯେ ଯେହେତୁ ଏ ବର୍ଷ ମରୁଡ଼ି ହେଲା, ମରୁଡ଼ିରେ ଡିସ୍କଲର ହୋଇଯାଇଛି, ଏବେ ବର୍ଷାରେ ଭିଜିକି ଗଜା ହେଉଛି, ଆମର ମାନରେ କୋହଳ କରିକି ସରକାର ସବୁ ଯେଉଁ ଧାନ ଆମର ଡ୍ୟାମେଜ୍ ଡିସ୍କଲର ଯାହା ବି ହୋଇଛି, ମାନରେ କୋହଳ କରିକି ସରକାର ସେ ଧାନକୁ କିଣିବାର ବ୍ୟବସ୍ଥା କରୁ, ନଚେତ ଯେଉଁ ଚାଷୀର ଯେତେ କ୍ଷତି ହୋଇଛି ସେ କ୍ଷତିପୂରଣ ଆକାରରେ ଦିଆଯାଉ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏଇ ଖଲାରେ ହିଁ ପାଣି କେମିତି ଜମା ରହିଛି, ତ ଏଇଟା କେବଳ ଝାରସୁଗୁଡ଼ା ଜିଲ୍ଲାର ଚିତ୍ର ନୁହଁ, ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସବୁଠି ତମେ ମଣ୍ଡି ବର୍ତ୍ତମାନ ଟେନସନ ରହୁଛି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଚାଷୀଙ୍କର କଥା ହେଲା ଯେ ସେମାନେ ରାଜ୍ୟ ସରକାରଙ୍କ ନିକଟରେ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି।